ପୃଥିବୀ ପୃଷ୍ଠରେ ଧରାବତରଣ କରିଛି ବର୍ଷା ଋତୁ। ବସୁଧା ସବୁଜ ସୁନ୍ଦର ହେବା ସହ ଭରପୁର ହୋଇ ଉଠିଛି, ଆଉ ସେହି ସବୁଜିମାରେ ଅଧିକ ସୁନ୍ଦରତା ଭରି ଦେଇଛନ୍ତି ତଥା ପୃଥିବୀ ପୃଷ୍ଠକୁ ରଙ୍ଗୀନ କରିଛନ୍ତି କୁନି କୁନି ଲାଲ ଟୁକୁଟୁକୁ ସାଧବ ବହୁ। ଲାଗେ ସତରେ ଯେମିତି ଶାଗ କଲିଚାରେ ଓହ୍ଲାଇ ଆସୁଛନ୍ତି ଅପ୍ସରା। କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳୁଛି ସାଧବ ବହୁଙ୍କ ସମ୍ଭାର, ତାହା ସାଙ୍ଗକୁ ପାହାଡ଼ ପର୍ବତମାଳା ହୋଇ ଉଠିଛି ସବୁଜିମା। ପ୍ରକୃତିର ଏହିଭଳି ସୌନ୍ଦର୍ଯ୍ୟ ଦେଖି କବି ଓ ପ୍ରକୃତି ପ୍ରେମୀ ହୋଇଯାଉଛନ୍ତି ଭାବୁକ। ସାଧବ ବୋହୁ ପୋଖଟିକି ସଟପଟି ପୋଖଟିକି ସାଧବ ବୋହୁ ବୋଲି ଏଇଥିପାଇଁ କୁହାଯାଏ ନା, ୟାର ଯେଉଁ ଦେହର ଆଭା, ଯେଉଁ କୋମଳ ରକ୍ତବର୍ଣ୍ଣର ମାନେ ମଖମଲି ଆଭା, ସେ ଆଭାକୁ ଆମେ ସାଧବ ବୋହୁ ବୋଲି ଏଇଥିପାଇଁ କହୁ ଯେ ଓଡ଼ିଶାର ଯେଉଁ ପାରମ୍ପରିକ ସାଧବକୁମାନେ ଥିଲେ, ଯେଉଁ ଓଡ଼ିଶାର ବଣିଜ ଯେଉଁମାନେ କରୁଥିଲେ, ସେଇ ତାଙ୍କର କୁଳବଧୂମାନେ ଏହିଭଳି ଭାବରେ ମଖମଲି ନାଲି କୋମଳ ପାଟବର୍ଣ୍ଣର ରକ୍ତବର୍ଣ୍ଣର ଶାଢ଼ୀ ଯେଉଁ ପିନ୍ଧୁଥିଲେ, ତାଙ୍କ ଦେହ ସହିତ ଏ ଦେହର ସାମଞ୍ଜସ୍ୟ ଆସୁଥିବାରୁ ଆକୁ ଆମେ ସାଧବ ବୋହୁ। ପ୍ରକୃତିରେ ଯେତେବେଳେ ଯେଉଁ ଜିନିଷର ଆଗମନ ହୁଏ, ଇଏ ସବୁବେଳେ ଚେଷ୍ଟା କରେ କି କିଛି ନା କିଛି ପୂର୍ବାଭାସ ବା ଭବିଷ୍ୟବାଣୀ ଦେବା ପାଇଁ। ସେହି ପରମ୍ପରା ଅନ୍ତର୍ଗତ ଓଡ଼ିଶାର ଅକ୍ଷାଂଶ ଏବଂ ଦ୍ରାଘିମାକୁ ନେଇକରି ଯେଉଁ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, କୃଷିଭିତ୍ତିକ ହେଉ କିମ୍ବା ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ହେଉ, ସେହି ପରମ୍ପରାଗତ ଗୋଟେ ସାଧବ ପୋକ ବୋଲି କୁହାଯାଏ। ଛୋଟ ଛୋଟ ଘାସ ଗାଲିଚା ମଧ୍ୟରେ ଛୋଟ ଛୋଟ କୁନି କୁନି ପାଦ ଦେଇ ନାଲି ରଙ୍ଗର ହେଲମେଟ୍ ପେପର ପିନ୍ଧି ଚାଲିବା, ଇଏ ଆମର ପରମ୍ପରାର ଆଗମନର ଆଭାସବାଣୀ କି ଯେତେବେଳେ ଯେଉଁ ସମୟରେ ଆର ପ୍ରଗାଢ଼ ପରାକ୍ରମ୍ୟ ରହେ, ସେଥିରୁ ଆମକୁ ଜଣାଯାଏ କି ସେ ବର୍ଷ କୃଷିଭିତ୍ତିକ ସ୍ଥିତିରେ ପ୍ରଚୁର ମାତ୍ରାରେ କୃଷି ଉତ୍ପାଦନ କାର୍ଯ୍ୟ ହେବ, ଆଉ ସେ ବର୍ଷ ପ୍ରଚୁର ମାତ୍ରାରେ ମନସୁନ୍ର ଅବସାନ ବି ଘଟିପାରେ, ମନସୁନ୍ର ସ୍ଥିତି ବି ମଧ୍ୟ କାଫି ଭଲ ରହିପାରେ। ଏଇ ଗୋଟାକ ଆମ ଭବିଷ୍ୟତର ବାଣୀ ଦେଇକି ସାଧବ ବୋହୁମାନେ ଆସନ୍ତି। କାହିଁ କେଉଁ କାଳରୁ ଚାଷୀ ଭାଇର ସାଥୀ ପାଲଟିଛନ୍ତି ଏହି ସାଧବ ବୋହୁ। ସାଧବ ବୋହୁକୁ ଦେଖି ଏ ବର୍ଷ ଭଲ ଫସଲ ହେବ ବୋଲି ଅନୁମାନ କରିନି ଚାଷୀ ଭାଇ। ମାତ୍ର ଆଜି ଏ କୀଟ ବିଲୁପ୍ତ ପ୍ରାୟ, ସାର ଓ କୀଟନାଶକ ବିପୁଳ ପ୍ରୟୋଗରେ ଏମାନଙ୍କର ବଂଶଲୋପ ପାଇଯାଉଛି। ମାତ୍ର ଏହି ସ୍ଥାନରେ ପ୍ରତିବର୍ଷ ଏହି ସୁନ୍ଦର କୀଟ ଦେଖାଯାଆନ୍ତି, ଯାହାର ନିଆରା ମଜା ନିଅନ୍ତି ସ୍ଥାନୀୟ ବାସିନ୍ଦା। କୀଟ ହେଲେ ବି ସମ୍ମାନର ପାତ୍ର, ଯାହାକୁ ସମ୍ମାନ ଦିଏ ମାନବ ସମାଜ, ସେ ହେଉଛି ସାଧବ ପୋକ। ପିଲାଦିନରୁ ମଧ୍ୟ ଆମେ ଦେଖୁ ଆମ ଗାଁ ଗହଳିମାନଙ୍କରେ ସେମାନେ ବହୁ ସଂଖ୍ୟାରେ ବିଚରଣ କରୁଥିବାର, ଘାସ ପଡ଼ିଆ ଉପରେ ସେମାନେ ଯେତେବେଳେ ନାଲି ଟୁକୁଟୁକୁ ସାଧବ ପୋକ ଗୁଡ଼ିକ ଚାଲି ଚାଲି ଯାଆନ୍ତି, ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ପ୍ରକୃତିର ସୌନ୍ଦର୍ଯ୍ୟର ସେ ସମ୍ଭାରକୁ ସେ ଆହୁରି ଦ୍ୱିଗୁଣିତ କରିଦିଏ। ତା'ର ଭେଲଭେଟ୍ର ଓଢ଼ଣୀ ଢାଙ୍କି ହେଇକି ଯେତେବେଳେ କୁନି କୁନି ପାଦରେ ପୋକଟି ଚାଲେ, ସେତେବେଳେ ଅଭିନବ ସୌନ୍ଦର୍ଯ୍ୟ ଧାରଣ କରିଥାଏ। ସତରେ ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟ ଓ ଧରା ପୃଷ୍ଠରେ ଲାଲ ରଙ୍ଗର ସାଧବ ବୋହୁ ଲାଗୁଛି ସତେ ଯେମିତି ପ୍ରକୃତି ରାଣୀ ଲାଲ ଶାଢ଼ୀ ପିନ୍ଧି ସଜେଇ ହୋଇଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଦ ଅର୍ଗସ୍ ଅଡିଓ।